ପିଲା ହେଇଗଲେ ହଁ ହଉ ମୁଁ କଣ ଜାଣିପାରୁଛି ଆଚ୍ଛା ବଡ ଭାଇ ଏ ବଡ ଭଉଣୀ ଯଦି ତାଙ୍କର ପାଳନ କଲେ ରାଧାଙ୍କର ଆମେ ପାଳନ ଛାଡ଼ି ଆସ ରାତି ବି ଅନେକ ହେଲାଣି ମା ମାଉସୀ ଯୋଉ ଖାଇଲେଣି ଦିନ ହେଲାଣି ଢାଳ ଧରିକି ବାହାରିଲେଣି ଝାଡ଼ା ଯିବାକୁ ତେଣୁକରି ବାଗେଇକି ଆଗକୁ ଚାଲ ତେଣୁ କୃଷ୍ଣ ଟିକେ ପୁତ୍ର ଟିକେ ରାତ ହୋଇଛି ତାର ଏଠି ନାଭିଛେଦନ ପଦଟିଏ କରିବା ନାଭି ଛେଦିବ ଛେଦିବା ଦରକାର ନାହିଁ ମୋ ପାଖ ମୁଁ ଦାନ୍ତର କାମୁଡ଼ିକି ଛିଡ଼େଇ ଦେବି ଏଇ ପଦଟି ଆଜି ନାଭିଛେଦନ କରିବା